ଅତ୍ୟନ୍ତ ଗୁପ୍ତରୁ ଗୁପ୍ତ ଅତି ଅଗୋଚର ପ୍ରତ୍ୟେକ ସ୍ୱୟଂ ପ୍ରକାଶିତ ପବିତ୍ର ଆତ୍ମାଙ୍କୁ କଥାମୃତର ଆଜିର ଅଧ୍ୟାୟରେ ମୁଁ ଶରଣ ଅର୍ପଣ କରୁଅଛି। ନମସ୍ତେ। ଯେତେଦିନ ପର୍ଯ୍ୟନ୍ତ ମଣିଷ କୌଣସି ପଦାର୍ଥର ଦୁର୍ଲଭତାକୁ ଉପଲବ୍ଧି କରିନାହିଁ ସେତେଦିନ ପର୍ଯ୍ୟନ୍ତ ତା'ର ସଂରକ୍ଷଣ ଏବଂ ବିନିଯୋଗ ପାଇଁ ତତ୍ପର ବା ପରତତ୍ପର ହେବ ନାହିଁ। ଗୋଟିଏ ମର୍କଟର ବେକରେ ଆମେ ଯେତେବେଳେ ଏକ ସୁବର୍ଣ୍ଣର ମାଳା ପିନ୍ଧେଇ ଦିଅନ୍ତି ସେ ଚଟକିନା ଖୋଲି ଛିଣ୍ଡି ଫିଙ୍ଗିଦିଏ କାରଣ ସୁବର୍ଣ୍ଣର ଦୁର୍ଲଭତାକୁ ମର୍କଟ ଉପଲବ୍ଧି କରିନାହିଁ। ଠିକ୍ ସେହିଭଳି ଏ ସଂସାର ଭିତରେ ଯେତେ ଦୁର୍ଲଭ ଅଛି ସବୁଠାରୁ ଅତୀବ ଦୁର୍ଲଭ ହେଉଛି ମନୁଷ୍ୟ ନିଜର ଜନ୍ମ। ମନୁଷ୍ୟ ଜନ୍ମ ହିଁ ସବୁଠାରୁ ଅତ୍ୟନ୍ତ ଦୁର୍ଲଭ ଏକଥା ପ୍ରତ୍ୟେକ ଶାସ୍ତ୍ର ପ୍ରତ୍ୟେକ ଗ୍ରନ୍ଥ ପ୍ରତ୍ୟେକ ଯୋଗୀ ପ୍ରତ୍ୟେକ ମୁନି ସାଧୁ ସନ୍ଥ ସଜ୍ଜନ ଯେଉଁମାନେ ଜୀବନର ଚରମ ଆଦର୍ଶରେ ଉପନୀତ ହୋଇଛନ୍ତି ଏମାନେ ସମସ୍ତେ ମୁକ୍ତ କଣ୍ଠରେ ଘୋଷଣା କରି କହିଛନ୍ତି, ହେ ଅମୃତର ସନ୍ତାନଗଣ, ତୁମେ ଜାଣ ଯେ ତୁମେ ହିଁ ଜଗତର ସବୁଠାରୁ ଦୁର୍ମୂଲ୍ୟ ବସ୍ତୁ, ତୁମଠାରୁ ଆଉ କୌଣସି ଦୁର୍ମୂଲ୍ୟ ବସ୍ତୁ ସଂସାରରେ ନାହିଁ। ଅତ୍ୟନ୍ତ ଭାଗ୍ୟରେ ଅତ୍ୟନ୍ତ ଅନନ୍ତ ଜନ୍ମର ପୁଣ୍ୟକର୍ମର ଫଳସ୍ୱରୂପ ତୁମେ ହିଁ ଜୀବନରେ ଚରମ ଆଦର୍ଶରେ ଉପନୀତ ହେବା ପାଇଁ ଏ ମନୁଷ୍ୟ ଜନ୍ମ ଲାଭ କରିଅଛ, ଏହାକୁ ବ୍ୟର୍ଥ ହେବାକୁ ଦିଅ ନାହିଁ। ଯେତେବେଳେ ମନୁଷ୍ୟ ଜାଣିବ ଯେ ମୋର ଜନ୍ମ ହେଉଛି ଅତ୍ୟନ୍ତ ଦୁର୍ଲଭ ସେତେବେଳେ ହିଁ ତା'ର ଜନ୍ମକୁ ବା ସେତେବେଳେ ହିଁ ଏ ଦେହକୁ ସେତେବେଳେ ତା'ର ମନକୁ ଯଥାର୍ଥରେ ବିନିଯୋଗ କରିବା ପାଇଁ ଏବଂ ଏ ଶରୀରକୁ ସଂରକ୍ଷଣ କରିବା ପାଇଁ ବାଧ୍ୟ ହେବ, ତା ପୂର୍ବରୁ କଦାପି ହେବ ନାହିଁ। ଏ ଦୁର୍ଲଭତାକୁ ଲକ୍ଷ୍ୟ କରି ଭାଗବତକାର ମଧ୍ୟ କହନ୍ତି, ସର୍ବ ଶରୀର ମଧ୍ୟ ସାର ଦୁର୍ଲଭ ନର କଳେବର ଭାଗ୍ୟେ ଦୁର୍ଲଭ ଦେହ ପାଇ ଯାହାର ଜ୍ଞାନ ପ୍ରକାଶ ମନୁଷ୍ୟ ଦୁର୍ଲଭ ଶରୀର ନରକ ନିସ୍ତାରଣ ଦ୍ୱାର। ଭାଗବତକାର ପ୍ରତ୍ୟେକ ଜନକୁ କହିଛନ୍ତି, ତୁମେ ଜାଣ ମନୁଷ୍ୟ ଜନ୍ମ ହିଁ ସଂସାରରେ ସବୁଠାରୁ ଦୁର୍ଲଭ, ଏକମାତ୍ର ମନୁଷ୍ୟ ଯିଏକି ନରକର ଦ୍ୱାରରୁ ଉନ୍ମୁକ୍ତ ହୋଇ ବାସ୍ତବରେ ସ୍ୱର୍ଗକୁ ବା ନିଜର ଆତ୍ମକଲ୍ୟାଣ ଆତ୍ମାର ପ୍ରକାଶ କରିବାରେ ସକ୍ଷମ ହୋଇଥାଏ ବା ଚରମ ଆଦର୍ଶରେ ଉପନୀତ ହେବା ପାଇଁ ମନୁଷ୍ୟ ହିଁ ଏକମାତ୍ର ପ୍ରାଣୀ, ଆଉ କାହା ଦ୍ୱାରା ସମ୍ଭବ ନୁହେଁ। ଏଥିପାଇଁ ପ୍ରହ୍ଲାଦ କହନ୍ତି, କୌମାର ଆଚରିତେ ପ୍ରାଜ୍ଞ ଧରମାନ ଭାଗବତା ନିହ ଦୁର୍ଲଭ ମାନୁଷ୍ୟଙ୍କ ଜନ୍ମ ତଦପ୍ୟ ଧ୍ରୁବମରଥଦମ୍। ହେ ବାଳକମାନେ, କୁମାର ଅବସ୍ଥାରୁ ତୁମେ ଧର୍ମ ପ୍ରତି ବା ଭାଗବତ ପ୍ରତି ବା ଭାଗବତର ଜନ୍ମ ପ୍ରତି ତୁମେ ସଜାଗ ହୁଅ ବା ଧର୍ମ ପ୍ରତି ସଜାଗ ହୁଅ, ଦୁର୍ଲଭ ମନୁଷ୍ୟ ଜନ୍ମ ନଚେତ ବ୍ୟର୍ଥ ଯିବ। ତେଣୁ କୁମାର ଅବସ୍ଥାରୁ ଯେତେବେଳେ ହେତୁ ଆସୁଛି ସେତେବେଳେ ହିଁ ତୁମେ ଏ ଭଗବତ ସତ୍ତା ପ୍ରାପ୍ତି ପାଇଁ ତୁମେ ପରତପ୍ତ ହୁଅ, ଚେଷ୍ଟିତ ହୁଅ। ଏବଂ ସର୍ବୋପରି ହିନ୍ଦୁ ଧର୍ମର ଜଣେ ଅନବଦ୍ୟ ସ୍ରଷ୍ଟା ଜଣେ ଅନବଦ୍ୟ ଆତ୍ମା ଭଗବାନ ଶଙ୍କରାଚାର୍ଯ୍ୟ କହନ୍ତି, ଜନ୍ତୋ ନାମ ନର ଜନ୍ମ ଦୁର୍ଲଭମ୍ ଅତଃ ପଙ୍ଗସ୍ତଂ ତତ ବିପ୍ରତ ତସ୍ମାଦ ବୈଦିକ ଧର୍ମ ମାର୍ଗ ପରତ ବିଦ୍ୱତ୍ତଂ ଅସମାତ ପରମ୍ ଆତ୍ମାନାତ୍ମା ବିବେଚନମ୍ ସ୍ୱାନୁଭବ ବ୍ରହ୍ମାତ୍ମନ ସଂସ୍ଥିତି ମୁକ୍ତିରି ନୋ ଶତକୋଟି ଜନ୍ମ ସକୃତୈ ପୁଣ୍ୟରେ ବିନା ଲଭ୍ୟତେ। ଶତକୋଟି ଜନ୍ମର ସୁକୃତ ଫଳ ବ୍ୟତିରେକ କେହି ଜଣେ ହେଲେ ମନୁଷ୍ୟ ଜନ୍ମ ଲାଭ କରି ଜୀବନକୁ ଉଦ୍ଧାର କରିପାରିବ ନାହିଁ। ଜନ୍ତୁ ଶବ୍ଦର ଅର୍ଥ ଜନନ ତ୍ୱାତ୍, ଯେଉଁମାନେ ଜନ୍ମ ନିଅନ୍ତି ସେମାନଙ୍କୁ ଜନ୍ତୁ ବୋଲି କୁହାଯାଏ। ଏ ଜନ୍ମ ନେଉଥିବା ସମସ୍ତ ପ୍ରାଣୀମାନଙ୍କ ଭିତରେ ମନୁଷ୍ୟ ହିଁ ହେଉଛି ସବୁଠାରୁ ଅତ୍ୟନ୍ତ ଦୁର୍ଲଭ ପ୍ରାଣୀ, ଯିଏକି ଅତ୍ୟନ୍ତ ପୁଣ୍ୟକର୍ମର ଫଳସ୍ୱରୂପ ନିଜ ଏ ମନୁଷ୍ୟ ଜନ୍ମ ଭିତରେ ଦେଇ ନିଜର ଚରମ ଆଦର୍ଶରେ ଉପନୀତ ହେବାର ଏକମାତ୍ର ବାସ୍ତବ ସୋପାନ। ଆଉ କୌଣସି ପ୍ରାଣୀ ଏ ଆତ୍ମାର ପ୍ରକାଶ ଆତ୍ମାର ବିକାଶ ବା ଆତ୍ମାର ସ୍ୱରୂପ ବୋଧକୁ ଉପଲବ୍ଧି କରିପାରେ ନାହିଁ, ଏକମାତ୍ର ମନୁଷ୍ୟ ଯିଏ ହେଉଛି ଦୁର୍ଲଭ। ଯିଏ ଏହି ଦୁର୍ଲଭତାକୁ ଉପଲବ୍ଧି କରେ ସିଏ ହିଁ ଏହାକୁ ପ୍ରଯତ୍ନ କରିବ, ଯତ୍ନ କରିବ ଜୀବନର ଚରମ ଆଦର୍ଶରେ ଉପନୀତ ହେବା ପାଇଁ। ଏଥିପାଇଁ ରାମଚରିତ ମାନସରେ ସନ୍ତ ତୁଳସୀଦାସ କହନ୍ତି, ବଡ଼େ ଭାଗମ ନୁ ସତନ ପାୱା ସୁର ଦୁର୍ଲଭ ସବ ଗ୍ରନ୍ଥ ନିଗାୱା ସାଧନ ଧାମ ମୋଛ କର ଦ୍ୱାରା ପାଇନ ଯେହି ପର ଲୋକ ସମ୍ଭାର। ବଡ଼େ ଭାଗ ମାନୁଷ ତନୁ ପାୱା, ବହୁ ଭାଗ୍ୟରୁ ଏ ମନୁଷ୍ୟ ଜନ୍ମ ମିଳିଅଛି। ସୁର ଦୁର୍ଲଭ, ଏପରିକି ଦେବତାମାନେ ମଧ୍ୟ ଯେଉଁ ଶରୀରକୁ ପ୍ରାପ୍ତ କରିବା ପାଇଁ ଉପରେ ଈଶ୍ୱରଙ୍କ ପାଖରେ ବାରମ୍ବାର ପ୍ରାର୍ଥନା କରନ୍ତି ଯେ ହେ ଈଶ୍ୱର ଆମକୁ ଥରେ ଧରାଧାମକୁ ମନୁଷ୍ୟ କରି ଛାଡ଼ିଦେ, କାରଣ ଏଠି ଅମୃତକୁ ପ୍ରାପ୍ତ କରିବାର ଏକମାତ୍ର ଉପାୟ, ନଚେତ�
କୌଣସି ପ୍ରାଣୀ ପକ୍ଷରେ ଆତ୍ମସ୍ୱରୂପ ବୋଧ ବା ଅମୃତତ୍ୱକୁ ପ୍ରାପ୍ତି କରିବା ସମ୍ଭବ ହୋଇନଥାଏ। ଏଥିପାଇଁ ଭୀମ ବୋଇ ତାଙ୍କର ଏକ ଭଜନମାଳାରେ ଲେଖନ୍ତି, ଦୁର୍ଲଭ ଜନ୍ମରେ ଥରେ ଦର୍ଶନ କର, ଦୁର୍ଲଭ ଜନ୍ମରେ ଥରେ ଦର୍ଶନ କର, ପିଣ୍ଡ ପ୍ରାଣ କାଳ କାଳ, ପିଣ୍ଡ ପ୍ରାଣ କାଳ କାଳ ନୁହ ଇଚିର, ଦୁର୍ଲଭ ଜନ୍ମରେ ଥରେ ଦର୍ଶନ କର, ଦୁର୍ଲଭ ଜନ୍ମରେ ଥରେ ଦର୍ଶନ କର। ପରଶୁପଥର ଖଣ୍ଡେ ଖସି ପଡ଼ିଛି ବ୍ରହ୍ମାଣ୍ଡେ, ଚିହ୍ନାଇ ଦେଉଛି ହୃଦେ ସମ୍ଭାଳି ଧର, ଏହିପରି ସ୍ୱଦେହରେ ଆଉ କି ମିଳିବ ଥରେ, ଏହିପରି ସ୍ୱଦେହରେ ଆଉ କି ମିଳିବ ଥରେ, ମାଳ ଗୁନ୍ଥି ବାନ୍ଧି ରଖ, ହୋ ମାଳ ଗୁନ୍ଥି ବାନ୍ଧି ରଖ ହୃଦରେ ହାର, ଦୁର୍ଲଭ ଜନ୍ମରେ ଥରେ ଦର୍ଶନ କର, ଦୁର୍ଲଭ ଜନ୍ମରେ ଥରେ ଦର୍ଶନ କର। ପରଶୁ ପଥର ଯେମିତି ଦୁର୍ଲଭ, ପରଶୁ ପଥର ବୋଇଲେ ଏ ପ୍ରତ୍ୟେକ ମନୁଷ୍ୟ ଶରୀର, ଏ ଶରୀର ବ୍ୟତିରେକ ସଂସାରରେ କୌଣସି ଏକ ଶରୀର ନାହିଁ ଯିଏ ଆତ୍ମତତ୍ତ୍ୱକୁ ଲାଭ କରିବ, ଅମୃତତ୍ୱକୁ ପ୍ରାପ୍ତ କରିବ, ଆତ୍ମାକୁ ବୋଧ କରିବ। ଭୀମ ବୋଇ କହୁଛନ୍ତି, ଦୁର୍ଲଭ ଶରୀରରେ ଏ ଥରେ ମାତ୍ର ତୁମେ ଦର୍ଶନ କର, ଅର୍ଥାତ୍ ଆତ୍ମଦର୍ଶନ ପାଇଁ ଚେଷ୍ଟିତ ହୁଅ। ଯେତେବେଳେ ତୁମେ ଜାଣିବ ଯେ ସଂସାରର ଅନନ୍ତ ଜନ୍ମକୁ ଅତିକ୍ରାନ୍ତ କରି, ଗୋଟିଏ ପରେ ଗୋଟିଏ ପାବଚ୍ଛ ଅତିକ୍ରାନ୍ତ କରି, ଅନନ୍ତ କୋଟି ଜନ୍ମକୁ ଅତିକ୍ରାନ୍ତ କରି, ଶତକୋଟି ଜନ୍ମ ସୁକୃତ ହିଁ ଶତକୋଟି ଜନ୍ମର ସୁକୃତକୁ ଅତିକ୍ରାନ୍ତ କରିକିରି ଶେଷରେ ତୁମକୁ ଏଇ ଦିବ୍ୟ ଶରୀର, ମାନବ ଶରୀର ମିଳିଅଛି, ସେତେବେଳେ ହିଁ ତୁମେ ପ୍ରଯତ୍ନ କରିବ କିଭଳି ଭାବରେ ଏ ମାନବ ଶରୀର ତୁମର ଯଥାର୍ଥରେ ବିନିଯୋଗ ହେବ ଏବଂ ସେଇ ଚରମ ଅତୀତ ବା ଚରମ ଶାନ୍ତି ବା ଚରମ ଆନନ୍ଦକୁ ପ୍ରାପ୍ତ କରିବା ପାଇଁ ଏହାର ତୁମେ ଯଥାର୍ଥ ବିନିଯୋଗ କର। ଆସ ସେ ଦୁର୍ଲଭ ଜନ୍ମକୁ ସାର୍ଥକ କରିବା ଏବଂ ସେ ଚରମ ଅସ୍ତିତ୍ୱକୁ ପ୍ରାପ୍ତ କରି ନିଜେ ଆତ୍ମକଲ୍ୟାଣ, ଆତ୍ମପ୍ରକାଶ ବା ଅମୃତତ୍ୱକୁ ଲାଭ କରି ଚିର ଆନନ୍ଦକୁ ଭୋଗ କରିବା। ସମୟରେ ଇଙ୍ଗିତ ଆସିଛି, କଥାକୁ ରଖିବା ପାଇଁ ପଡ଼ିବ। ଆଗାମୀ ଅଧ୍ୟାୟରେ ଆଉ ଏକ ଦର୍ଶନର କଥାବସ୍ତୁ ନେଇ ଆସିବା। ନମସ୍ତେ।